ବଗିଚାରେ ଆମେ ପାଣି ଢାଳିବାରେ ସାକ୍ଷୀ। ଆମେ ସମସ୍ତେ ମିଶିକି ନିଜ ନିଜ ଫୁଲ ବଗିଚାରେ ମିଶାଣି ତମେ ଦିଅ ତମ ଫୁଲ ବଗିଚାରେ ମୁଁ ଦେଉଛି ମୋ ଫୁଲ ବଗିଚାରେ। ଠିକ ଅଛି ନଈ କୂଳକୁ ଯାଇ ପାଣି ଆଣି ଫୁଲ ଗଛ ତଳେ ଦେବା। ଠିକ କଥା କହୁଛ ତାହେଲେ ଆଗଇ ହୁଅ। ଆମେ ତ ଫୁଲ ବଗିଚାରେ ପାଣି ଦେଇ ସାରିଲୁ ସାକ୍ଷୀ। କିଛି ସମୟ ମାଠିଆକୁ ଥୋଇ ଦେଇକି ଆମେ ଏଠି ଖେଳିବା ଲ। ଠିକ ଅଛି ସାକ୍ଷୀ।